21 नंबर, 21 नंबर कहते देखो, दुई एकक केंद्रिक परिधि अंतर 176 सेंटीमीटर हेले बलयर प्रस्त केते सेंटीमीटर हबो। दुई एकक केंद्रिक परिधि अंतर बुझला धर जाऊ, ये गोटे देख दे दूसरा दुटा एकक केंद्र थी मानने यठ जाए कह बड़ आर हम आठ जाए कह सान आर हो बुझेगा तेल से देखिए परिधिर अंतर मैं टू पाई बड़ आर माइनस टू पाई सान आर दे 176 सेंटीमीटर आम बलयर प्रस्त बचा अच्छे तेल जब आम टू पाई कमन नहीं जावा तेल आर माइनस आर के 176 हो ये जब देखा दुई गुण पाई जगह पाई मूल्य जब पकड़ हो 22 बै 7 होने आर माइनस आर इक्वल टू 176 22 गुण 44 आर माइनस आर इक्वल टू 176 गुण 7 बै 44 क्या उल्टी जो एपट गला तेज एटा जदि काटा 44 44 के देखी 44 को 4 को 16 6 1 4 16 7 176 हो तुम 7 को देखा 28 होगा तेणु 28 आम आंसर बुझ डायरेक्ट आंसर है पुणी पूरी भाव तुम प्राक्ट कर पड़ी कौड़ा छिड़ब तुम अटोमेटिक देखी थो मैंने क्वेश्चन देखु प्राक्ट कर जना पड़ जाए 176 4 को 16 तेणु देख मुझे जानी 176 गुण 7 बै 44 है मुझे जानी 44 चौक 176 मुझे देख ली निश्चित भाव कटो कहीं पॉइंट रे किसी आंसर ना अप्सन जेहतु कटो जदि 176 आम देख 7 को 44 कटोन 176 जब 44 काटा 4 को 16 तेल एक एक देख यूनिट डिजिट सल्व करने चेस्ट कर यूनिट डिजिट रे तुम्हें सल्व कर चेस्ट कर जहाँ तुम समय कम रहे बुझ कम समय तुम्हें जल्दी आंसर बाहर कर बुझेगा तेणु 4 को 16 मुझे जानी तेणु जानी 44 चौक जो 44 चौक 176 बुझल तापर आम देखा कौन भी है तेनाली तुम आराम से परीक्षा भी कर बुझी ता देखिए आम 22 नंबर 22 नंबर देखा गोटे वृत्तर व्यासार्ध देती 9 सेंटीमीटर 9 सेंटीमीटर आर देखे 9 सेंटीमीटर यार अंतर्लिखित समबाहु त्रिभुजर उच्चता के गोटे वृत्त तरह व्यासार्ध दे 9 सेंटीमीटर ता भितर गोटे समबाहु त्रिभुज अच्छे बुझला ता भितर गोटे समबाहु त्रिभुज अच्छे से दे ये समबाहु त्रिभुज उच्चता के उच्चताटा के चित्र टे बागे करदे आम पे कन्फ्यूजन ना इजी क्वेश्चन टा कि पिला कन्फ्यूज हूँ समबाहु त्रिभुज ये जो उच्चताटा आमको पचार त्रिभुज उच्चता ये उच्चताटा आमको पचार बुझेगा तेल यहाँ तुम भल लेखा कर यहाँ तुम लिख पार्थ जे आमको आठ दे 9 सेंटीमीटर ना नहीं आठ दे 9 सेंटीमीटर और तुम्हें गोटे जिनस जान यहाँ वृत्तर केन्द्र केन्द्र को ये 2:1 अनुपात कौन कै विच्छिन्न कै 2:1 अनुपात जेहेतु ये कै तेणु से देखिए गोटे वृत्तर व्यासार्ध 9 सेंटीमीटर जदि यू जाए 9 सेंटीमीटर हूँ बुझल यू जाए 9 सेंटीमीटर हूँ तमें दुई दुई जदि 9 सेंटीमीटर हूँ एक कैसे हम 9/2 समान 4.5 सेंटीमीटर बुझल जदि एक हूँ 4.5 सेंटीमीटर ये 2:1 उच्चताटा मैं तीन तीन इक्वल टू के 4.5 गुण 3 बुझल सोना के देख लिखा 15 5 ना 1 3 12 13 13.5 सेंटीमीटर हम आंसर बुझेगा ना देखिए आम 23 नंबर देख कौन दे प्रश्न है गोटे चक्र व्यासार्ध 42 सेंटीमीटर मैंने रेडियस दे 42 सेंटीमीटर 5280 सेंटीमीटर दूरता अतिक्रम करने चक्री के घूर देख से ही क्वेश्चन आम अलरेडी सल्व करे कारण टू पाई आर बाहर करवा दुई गुण 22 बै 7 गुण आर दे 42 तेरे एट जब आम 42 काटिद 742 तेल 22 दुगुण 44 गुण 6 कैसे हूँ 6 जो 24 चार खिलना 2 6 जो 24 2 26 2 6 जो 64 है तेल एठार देखिए कहते 5280 को एथर आम कौन हरदे 264 जब हरदे आम आंसर बाहरी आस देख लूनिट डिजिट जब सल्व कर तुम डायरेक्ट जान देख 264 दुगुणे के 264 दुगुणे के 528 264 शून तुम 264 शून 20 आंसर बुझल किंवा जहाँ कटाकटी आसुनि से तुम्हें दुई आड़ काटि काटि दुई रु आरंभ कर काटिपर कि फास्ट कैलकुलेशन दरकार प्रैक्टिस करो एमती महिला तुम्हें काटिपर बुझेगा।
ତାହେଲେ ଦେଖିବା ଆମେ ଚବିଶ ନମ୍ବର, ଚବିଶ ନମ୍ବର କ'ଣ ଦେଖି ଦେଖ, ଦୁଇଟି ବୃତ୍ତର ବ୍ୟାସ ଦେଇଛି 30 ସେଣ୍ଟିମିଟର 20 ସେଣ୍ଟିମିଟର, ଦୁଇଟା ବୃତ୍ତ 30 ସେଣ୍ଟିମିଟର ଦେଇଛି ଆଉ ଦେଇଛି 20 ସେଣ୍ଟିମିଟର, ଓକେ। ତାହେଲେ ରେଡିୟସ୍ କେତେ ହେବ, ଏ 15 ହେଇଯିବ, ଆର ରେଡିୟସ୍ ହେଇଯିବ 10 ହେଇଯିବ, ବୁଝିହେଲା। ତାହେଲେ ବୃତ୍ତଦ୍ୱୟର ପରିଧିର ସମଷ୍ଟି ସହ ସମାନ ହେଲେ ପରିଧି ବିଶିଷ୍ଟ ଅନ୍ୟ ଏକ ସୂତ୍ର କ'ଣ ଲାଗିଲା, ବୃତ୍ତର ବ୍ୟାସ କେତେ, ଆଉ ଗୋଟେ ବୃତ୍ତର ବ୍ୟାସ କେତେ ଆମକୁ ପଚାରିଛି। ଗୋଟେ କାମ କରିବା, ସେ ଦେଇଛି ଦେଖ, ଆକୁ ଆମେ ଆର୍ ୱାନ୍ ଆର୍ ଟୁ ନେଇଯିବା, ବୁଝିଲ, ଆକୁ ଆର୍ ୱାନ୍ ଆର୍ ଟୁ ନେଇଯିବା, ସେଥି ଲାଗି ଦୁଇଟି ବୃତ୍ତର ବ୍ୟାସ 30 ସେଣ୍ଟିମିଟର 20 ସେଣ୍ଟିମିଟର, ବୃତ୍ତଦ୍ୱୟର ପରିଧିର ସମଷ୍ଟି ସହ ସମାନ ହେଲେ, ମାନେ ବୃତ୍ତ ଦୁଇଟା ଆମେ ପରିଧିର ସମଷ୍ଟି ସହ ଯଦି ସମାନ ହେବ, ତାହେଲେ ଅନ୍ୟ ଏକ ବୃତ୍ତର ବ୍ୟାସ କେତେ, ବୁଝିଲ, ଅନ୍ୟ ଏକ ବୃତ୍ତର ବ୍ୟାସ କେତେ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ ଦେଲା ଯେ ଦୁଇଟା ବୃତ୍ତ ତାର ବ୍ୟାସ ଦେଇଛି 30 ସେଣ୍ଟିମିଟର 20 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ, 15 ସେଣ୍ଟିମିଟର 10 ସେଣ୍ଟିମିଟର ହେଇଯିବ। ସେ ଦେଲା ଯେ ବୃତ୍ତ ଦ୍ୱୟର ପରିଧିର ସମଷ୍ଟି ସହ ସମାନ ପରିଧି ବିଶିଷ୍ଟ ଅନ୍ୟ ଏକ ବୃତ୍ତର ବ୍ୟାସ କେତେ, ମାନେ ଏଇ ଯେଉଁ ଦୁଇଟାଙ୍କ ବୃତ୍ତ ଆମେ ବାହାର କରିବା ଏଇ ପରିଧି ଅନୁସାରେ, ହେଲା, ଯେଉଁ ଏଇ ବ୍ୟାସାର୍ଦ୍ଧ ଅନୁସାରେ ଯେଉଁ ଦୁଇଟା ବୃତ୍ତର ପରିଧି ବାହାର କରିବା, ସେଇ ଦୁଇଟାଙ୍କ ବୃତ୍ତର ପରିଧିକି ମିଶାଇ ଦେଲେ ସେଇଟା ଯେଉଁ ଯେତିକି ବାହାରିବ ସେଇଟା ହେଉଛି ଆଉ ଗୋଟେ ବୃତ୍ତର ପରିଧି, ତୃତୀୟ ବୃତ୍ତର ପରିଧି, ହେଲେ ସେ ତୃତୀୟ ବୃତ୍ତର ବ୍ୟାସଟା ଆମକୁ ଚାଲିଛି। ତାମାନେ ଏଟା ଯଦି ଆର୍ ଦେଖିବା, ପ୍ରଥମଟା ଦେଖିବା 2π/r ପକେଇବା, ତାହେଲେ 2 / 22/7 ଗୁଣ ଆର୍ ହେଲା 15, ତାମାନେ 22 × 44 ଗୁଣ 15/7, 44 × 15 କେତେ ହେଉଛି, 15 × 60 ଶୂନ ହେଲା 6, 15 × 60 66/7 ହେଇଗଲା। ତାପରେ ଏଇ ଆର୍ଟାକୁ ଯଦି ନେଇକି ଯିବା 2 × 22/7 × 10, ତାମାନେ 22 × 44 = 10, 440/7, ତାହେଲେ ଦେଖ 660/7 + 440/7 ମିଶେଇ ଦେଲେ କେତେ ହେଇଯିବ, 7 ଯିବ ତଳେ, ଇଏ 0 × 0 6 × 10 ଶୂନ ହେଲା 1, 6 × 10 = 11, 1100/7 ହେଲା। ମାନେ ଏଇ ଯେଉଁ 1100/7ଟା ଏଇଟା ହେଉଛି ଆଉ ଗୋଟେ ବୃତ୍ତର ପରିଧି, ତା ମାନେ 2π/r ହେଲା, ଆଉ ବଡ ଆର୍ ଦେଇଦେବା କିମ୍ବା ଆର୍ ଥ୍ରୀ ଦେଇଦେବା, ହେଲା 2π/r3, ଏଇଟା ଆଉ ଗୋଟେ ବୃତ୍ତର ପରିଧି, ଆର୍ ଥ୍ରୀ ଇକ୍ୱାଲ୍ ଦେଲା ଆମକୁ 1100/7, ତା ମାନେ 2 × 22/7 × r3 ଇକ୍ୱାଲ୍ ଟୁ 1100/7। ତାହେଲେ ଦେଖ ଏଠୁ ଡାଇରେକ୍ଟ କାଟିଦେବା, ତଳେ 7 ଅଛି, ଏପଟେ ତଳେ 7 ଅଛି, କଟିଗଲା, ଇଏ ଯଦି କାଟିବା 22 × 5 କେତେ, 110, 22 × 0 ତାହେଲେ 2 କାଟିଲେ କେତେ ହେଇଯିବ, 25 ହେଇଯିବ, ତାହେଲେ ଆର୍ ଥ୍ରୀ ହେଇଗଲା କେତେ, 25 ସେଣ୍ଟିମିଟର, ବୁଝିହେଲା, 25 ସେଣ୍ଟିମିଟର ହେଇଯିବ ଆନ୍ସର, ବୁଝିହେଉଛି। ଗୋଟେ ବାହା ଡାହାଣ ପଟଟା କିଏ ଶିଖିନଥାଏ ତୁମକୁ, ତେଣୁ ଏହା ଉପରେ ମଧ୍ୟ ଗୋଟେ ମୁଁ ତୁମମାନଙ୍କ ପାଇଁ ଡିଟେଲ ଭାବରେ ଗୋଟେ ଭିଡ଼ିଓ କରିଦେବି, ବୁଝିହେଲ, ବାହା ଡାହାଣ କେମିତି କଟାଯାଏ, ବାହା ଡାହାଣ କଟିବାଟା ବହୁତ ଇଜି, ବୁଝିହେଲା। ଯେମିତିକି ଦେଖ ଏଠି ବାହା ଡାହାଣ କେମିତି କାଟିବ, ତୁମେ ଦେଖିବ ଏଠି ତଳେ 7 ଅଛି, ତୁମେ ଏପଟେ ବି 7 ଅଛି, ତୁମେ 7 7 କଟିଯିବ, କାହିଁକିନା ଯଦି ଆକୁ ନବା ଆରପଟକୁ ଇଏ ଉପରକୁ 7 ପଳେଇବ, 22 × 2 କେତେ ତଳକୁ ଆସିବ, ଏକା କଥା ହେଲାନି କି, ତୁମେ ଏପଟେ ଆମେ କାଟିଲେ 7 × 7 ଉପର, ମାନେ ବାମ ପଟେ ଉପର ଯୋଉଟା ଥିବ ଡାହାଣ ପଟ ଉପର ସହିତ କଟିବ, ବାମ ପଟେ ଯୋଉଟା ତଳେ 7 ଥିବ ଡାହାଣ ପଟେ ତଳେ 7 ଥିବ, ଧରାଯାଉ ଏପଟେ ମାନଙ୍କର +5 ଅଛି, ଏପଟେ ବି +5 ଅଛି, ତାହେଲେ +5 + +5 କଟିଯିବ, ବୁଝିଲ, ଦୁଇପଟୁ ଏମିତି କାଟିଦେବ, ଆଉ ଡାହାଣ ପଟକୁ କି ବାମ ପଟକୁ ନେଇକି ତାକୁ କାଟିବା କିଛି ଆବଶ୍ୟକ ନାହିଁ, ଯାହାଦ୍ୱାରା ତୁମ ସମୟ କମିଯିବ, ବୁଝିହେଲା। ତେଣୁ ଏଇ ଯେଉଁ ମେଥଡ଼ ତୁମେ ମନେ ରଖିଥାଅ। 25 ନମ୍ବର ଦେଖିବା, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର, ହେଲେ ଏହାର ପରିସୀମା କେତେ, ଯଦି ଆର୍ ଦେଲା 14 ସେଣ୍ଟିମିଟର ପରିସୀମା କେତେ, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଲା π r + 2 r, ତା ମାନେ ସମାନ ଚିହ୍ନ ଦେବା, ଯଦି ଆମେ ଆର୍ କମନ୍ ନେଇଯିବା ଏ π + 2 ହେଇଯିବ, ତାହେଲେ ଆର୍ ଇଜ୍ ଇକ୍ୱାଲ୍ ଟୁ ଯେଉଁ ଆର୍ π ହେଲା 22/7 + 2, ତା ମାନେ ଆର୍ଟା ଦେଇଛି ଆମକୁ କେତେ, 14 ଦେଇଛି, 14 ପକେଇ ଦିଅ, ଇଏ ହେବ କେତେ, 22 + 7 × 14/7, ତାହେଲେ 14 × 22 କେତେ, ଯେଉଁ 22 14 ମିଶିଲେ କେତେ, 36 36/7, ତାହେଲେ ଇଏ 7 ଯଦି ଆମେ 14 କାଟିଦେବା, 7 × କେତେ ହେଇଯାଉଛି, 14 ହେଇଯାଉଛି, 37 × 72 72 ସେଣ୍ଟିମିଟର ହେବ ଆନ୍ସର, ବୁଝିହେଉଛି। ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍, ତାହେଲେ ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ବୁଝିଲା। ତାହେଲେ ଦେଖିବା ଆମେ 26 ନମ୍ବର, 26 ନମ୍ବର କ'ଣ ଦେଖି ଦେଖ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ କେତେ ଥର ଘୁରିଲେ 1.1 କିଲୋମିଟର ଦୂରତା ଅତିକ୍ରମ କରିହେବ, ସେଣ୍ଟିମିଟର ଦେଇଛି, ତାହେଲେ 1.1 କିଲୋମିଟର ଯାଇପାରିବ ସେ ଦେଇଛି, ତାହେଲେ ଦେଖ ଏଠି ସମସ୍ତଙ୍କୁ ଆସିବ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାହେଲେ 8 ଦେଲା ଆମକୁ 7 ସେଣ୍ଟିମିଟର, ଏକ ବୃତ୍ତାକାର ପଥରେ କେତେ ଥର ଘୁରିଲେ
1.1 କିଲୋମିଟର 1.1 କିଲୋମିଟର ସମାନେ 1100 ମିଟର। ପୁଣି 1100 ମିଟର ଇଜ୍ ଇକ୍ୱାଲ୍ ଟୁ 1100 ଆଉ 2 ଶୂନ ସେଣ୍ଟିମିଟର ବୁଝିଲା, କାହିଁକି ନା ବ୍ୟାସାର୍ଦ୍ଧଟା ଆମକୁ ସେଣ୍ଟିମିଟର ଦେଇଦେଇଛି। ତେଣୁ ଏଭଳି ଆମେ 2ଟା କୋଶ୍ଚିନ୍ ଅଲରେଡ଼ି ସଲ୍ଭ କଲେଣି। 2π ଆର ବାହାର କରିଦିଅ, 7 7 7 କଟିଗଲା, 22 2 44। ତାହେଲେ ଏଥର ଆମେ ଯଦି 44 ରହିଦେଉ ଆମ ଆନ୍ସର ବାହାରି ପଡ଼ିବ। 22 କାଟିଲେ କେତେ କିରେ, 22 2 44, 22 5 କେତେ 110, 22 0 22 0 0 22 0 0। ପୁଣି ଆଉ ଯଦି ଆମେ 2ରେ କାଟିବା କେତେ ହେଇଯିବ, 2500 ହେଇଯିବ ବୁଝିହେଲା, 2500 ହେଇଯିବ। 2500 ଥର ଅତିକ୍ରମ କରିବ ବୁଝିହେଲା, କ୍ଲିଅର ହେଇଯାଏ ସମସ୍ତେ ପୁରା ଆରାମରେ ବୁଝିପାରୁଥିବେ ଏଇଟା, କାହିଁକିନା ଏଭଳିଆ କୋଶ୍ଚିନ୍ ଆମେ 2ଟା ଅଲରେଡ଼ି ସଲ୍ଭ କରିଦେଲେଣି। ତା ଦେଖିବା 27 ନମ୍ବର, ଏଇ କୋଶ୍ଚିନ୍ଟାରେ ମଧ୍ୟ ଏଇ କୋଶ୍ଚିନ୍ ଗୋଟେ ଆମେ ଡିସ୍କସନ୍ କରିଦେଇଛେ ଅଲରେଡ଼ି ବୁଝିଲ, ସେ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଲା ଯେ 2ଟି ଏକକେନ୍ଦ୍ରୀୟ ବୃତ୍ତର ଚାପର 2ଟିର ଦୈର୍ଘ୍ୟର ସମଷ୍ଟି ଦେଇଛି ଏଲ୍, ଯେଉଁ 50 ଚାପ ଦୂର ଦୈର୍ଘ୍ୟ ମାନେ ବଡ଼ ଏଲ୍ ପ୍ଲସ୍ ସାନ ଏଲ୍ ଦେଇଛି କେତେ 50 ସେଣ୍ଟିମିଟର। ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନ୍ତର, ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନ୍ତର ଦେଇଛି କେତେ 24, ମାନେ ଆର୍ ମାଇନସ୍ ଆର୍ ଇଜ୍ ଇକ୍ୱାଲ୍ ଦେଇଛି 24। ହେଲେ ବୃତ୍ତକଳା ଦ୍ୱୟର, ବୃତ୍ତକିଳା ନୁହେଁ ଏଇଟା କଳା, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ବର୍ଗ ସେଣ୍ଟିମିଟର ହେବ, କ୍ଷେତ୍ରଫଳ ଅନ୍ତର କେତେ ବର୍ଗ ସେଣ୍ଟିମିଟର ହେବ ସେଇ ଇଏ ସୂତ୍ର, ହାଫ୍ ଗୁଣ ଏଲ୍ ପ୍ଲସ୍ ଏଲ୍ ଗୁଣ ଆର୍ ମାଇନସ୍ ଆର୍। ଯଦି ଏଲ୍ ଯଦି ମାଇନସ୍ ଦେଇଥାନ୍ତା ତାହେଲେ ହାଫ୍ ଗୁଣ ଏଲ୍ ମାଇନସ୍ ଏଲ୍ ଗୁଣ ଆର୍ ପ୍ଲସ୍ ଆର୍ ହେଇଥାନ୍ତା ବୁଝିଲ। ତେଣୁ ଏଭଳିଆ ଆମେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ତେଣୁ 50 ଗୁଣ 24 ଗୁଣି ଦିଅ, ଯଦି ଗୁଣି ଦେବ କେତେ ହେଉଛି ଦେଖିଲ, 2ରେ କାଟିଲେ 25 ହେଉଛି, ତାହେଲେ 25 ଚଉକୁ 100 ଶୂନକିଲା 10, 25 2 50 10 60 600 ହେବ ଆନ୍ସର। ଗୋଟେ ଅଛି ଅପସନ୍ ଡି ଅଛି, ତେଣୁ ଅପସନ୍ ଡି ହେଇଯିବ ସଠିକ ଉତ୍ତର ବୁଝିଲା। ତା ଦେଖି ଆମେ 28 ନମ୍ବର, 28 ନମ୍ବର ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର। ଗୋଟେ ବର୍ଗକ୍ଷେତ୍ର ତାର କ୍ଷେତ୍ରଫଳ ଦେଲା 16 ବର୍ଗ ସେଣ୍ଟିମିଟର, ଏହାର ଅନ୍ତଃଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ। ତାହେଲେ ଦେଖ ଏଇଟା ଗୋଟେ ବୃତ୍ତଟେ ବୁଝିଲ, ନାଇଁ ଭୁଲ କହିଦେଲି, ଏହାର ଅନ୍ତର୍ଲିଖିତ ବୃତ୍ତର ମାନେ ଗୋଟେ ବର୍ଗଚିତ୍ରଟେ ଦେଇଛି ଦେଖ, ଗୋଟେ ବର୍ଗଚିତ୍ର, ଏହାର ବର୍ଗକ୍ଷେତ୍ର କ୍ଷେତ୍ରଫଳ 16, ଦେଖ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆମକୁ 16 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର ହେଲା ଏ ସ୍କୋୟାର 16, ତାହେଲେ ଏ କେତେ ହେଇଯିବ 2√16 ସମାନେ ଏ ହେଲା 4। ଯଦି ବାହୁ ହେଲା 4, ଇଏ 4, ଇଏ 4, ଇଏ 4, ଇଏ ବି 4 ହେଇଥିବ, ଏବଂ ତା ଭିତରେ ଗୋଟେ କ'ଣ ଅଛି ନା ଗୋଟେ ବୃତ୍ତଟା ଅଛି ବୁଝିଲ, ତା ଭିତରେ ଗୋଟେ ବୃତ୍ତଟା ଅନ୍ତର୍ଲିଖିତ ହେଇଛି। ସେ ବୃତ୍ତର ବ୍ୟାସାର୍ଦ୍ଧଟା କେତେ, ତାହେଲେ ଏଇଠୁ ହୋଇଯାଏ କେତେ ହେଇଥିବ ଟୋଟାଲ୍ଟା କ'ଣ ବ୍ୟାସାର୍ଦ୍ଧ, ଯେଉଁ ବ୍ୟାସ ଟୋଟାଲ୍ଟା ହେଇଥିବ 4, ଯଦି ଟୋଟାଲ୍ 4 ତାହେଲେ ବ୍ୟାସାର୍ଦ୍ଧ ହେବ କେତେ 2 2 ହେବ, ତେଣୁ ବ୍ୟାସାର୍ଦ୍ଧ ହେବ 2 ବୁଝିହେଲା। କେଉଁଠି ଅଛି ଅପସନ୍ ଏ ର ଅଛି, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଆରେ ବୁଝିପାରିଲୁ ନା ନାଇଁ ଯେ, ଆଉ ତ ଦେଖ ବୁଝେଇ ଦେଉଛି, ଦେଖ ଆମେ ଯେହେତୁ କ୍ଷେତ୍ରଫଳ ଦେଇଛି 16, ହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଏ ସ୍କୋୟାର ମାନେ ବାହୁର ସ୍କୋୟାର, ହେଲେ ବାହୁ କେମିତି ବାହାରିବ 1√ କ୍ଷେତ୍ରଫଳର ଇଏ ବୁଝିଲ, ତାହେଲେ ବାହୁଟା ବାହାରି ପଡ଼ିଲା 4, ତାହେଲେ ବର୍ଗକ୍ଷେତ୍ରର ସବୁଯାକ ବାହୁ ସମାନ, ହେଲେ ଇଏ 4, ଇଏ 4, ଇଏ 4, ଇଏ 4, ତା ଭିତରେ ଗୋଟେ ବୃତ୍ତଟା ଅଛି, ବୃତ୍ତଟେ କରିଦେଲେ, ତାହେଲେ ବୃତ୍ତଟା ଯଦି ଆମେ ଇଏ କରିବା ବ୍ୟାସଟା ଆମେ ଅଙ୍କନ କରିବା, ତାହେଲେ ସେ ବ୍ୟାସଟା ବୃତ୍ତର ବାହୁ ସହିତ ସମାନ, ଯଦି ବ୍ୟାସଟା ବୃତ୍ତର ବାହୁ ସହ ସମାନ ତାହେଲେ ବ୍ୟାସଟା କେତେ ହେଇଯିବ 4 ନିଶ୍ଚିତ ହେବ 4 ସେଣ୍ଟିମିଟର ବୁଝିହେଲା। ତାହେଲେ ବ୍ୟାସଟା ଯଦି ହେଲା 4 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ, ବ୍ୟାସାର୍ଦ୍ଧ ସଦାବେଳେ ବ୍ୟାସର ଅର୍ଦ୍ଧା ଅଟେ, ତେଣୁ 2 ସେଣ୍ଟିମିଟର ହେବ ଇଏ 2 ଇଏ 2 ବୁଝିହେଲା, ତେଣୁ 2 ହେବ ସଠିକ ଉତ୍ତର। ତା ଦେଖିବା ଆମେ 29 ନମ୍ବର, 29 ନମ୍ବର କଥା ଦେଖ, ଆର୍ ଏକକ ବିଶିଷ୍ଟ ଏକ ବୃତ୍ତରେ ଅନ୍ତଲିଖିତ ସୁଷମ ଷଡ଼ଭୁଜର ପରିସୀମା କେତେ ଏକକ ହେବ, ସୁଷମ ଷଡ଼ଭୁଜର କେତେ ଏକକ ହେବ ବୁଝିଲ, ଆର୍ ଏକକ ବିଶିଷ୍ଟ ଏକ ବୃତ୍ତରେ ମନେକର ଆର୍ ଗୋଟେ ବୃତ୍ତ ବୁଝିବା ଚେଷ୍ଟା କର, ସୁଷମ ଷଡ଼ଭୁଜ ଅଛି ଗୋଟେ ବୃତ୍ତ, ଏ ବୃତ୍ତରେ ଅନ୍ତଲିଖିତ ସୁଷମ ଷଡ଼ଭୁଜ ମାନେ 6 ସୁଷମ ଷଡ଼ଭୁଜ ଅଛି ମାନେ 6ଟା, 1 2 3 4 5 6 ଗୋଟେ ସୁଷମ ଷଡ଼ଭୁଜ ବୁଝିଲ। ଏବଂ ଯଦି ଆମେ ଗାର ଟାଣି ଦେବା, ଦେଖ ଗାର ଟାଣି ଦେବ ପୁରା, ଯେଉଁ ସୁଷମ ଷଡ଼ଭୁଜ ଅଛି ଏ ସୁଷମ ଷଡ଼ଭୁଜର ପରିସୀମା କେତେ ଦେଖ, ତାହେଲେ ଦେଖ ଆର ଏକ ବିଶିଷ୍ଟ ବ୍ୟାସାର୍ଦ୍ଧ ଦେବା କଥା, ଏଟା ହେଲା ବ୍ୟାସାର୍ଦ୍ଧଟା ଦେଇଛି ଆର୍ ଦେଇଛି,
ଯଦି ବ୍ୟାସାର୍ଦ୍ଧ ତାହେଲେ ଆର, ଦେଖ ବ୍ୟାସାର୍ଦ୍ଧ ଯଦି ଆର ଇଏ ଆର ତାହେଲେ ଇଏ ବି ଆର ହବ, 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 ଯଦି ଏତିକି ହବ ଆର ହବ, ଇଏ ବି ଆର, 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 କାହିଁକିନା ଯେଉଁ ଆମର ସୁଷମ ଷଡ଼ଭୁଜ କେମିତି ଗଠିତ ହୁଏ ନା, ସୁଷମ ଷଡ଼ଭୁଜର ପ୍ରତ୍ୟେକ ଯେଉଁ ତ୍ରିଭୁଜ ଗୁଡ଼ାକ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ଅଟେ, ବୁଝିଲ? ଆରେ ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ସମବାହୁ ତ୍ରିଭୁଜ ହିଁ ଅଛି, ତେଣୁ ପରିସଂଖ୍ୟା ପଚାରିଛି, ତେଣୁ ଇଏ ଯେହେତୁ ଆର, ଇଏ ଆର, ଇଏ ଆର, ଇଏ ଆର, ଇଏ ଆର, ଇଏ ଆର ଛଅଟା ହେଉଛି, ତେଣୁ ସିକ୍ସ ଆର ହବ, ସିକ୍ସ ଆର ହବ ଆନ୍ସର, ବୁଝିଲା? ସିକ୍ସ ଆର ହବ ଆନ୍ସର, ବହୁତ ଇଜି କୋଶ୍ଚିନ୍, ବୋଲେ କିନ୍ତୁ ପିଲା କନଫ୍ୟୁଜ୍ ହୁଅନ୍ତି। ତାପରେ ଦେଖିବା 30 ନମ୍ବର, 30 ନମ୍ବର କ'ଣ ଦେଇଛି ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 98 ବର୍ଗ ସେଣ୍ଟିମିଟର, ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହବ? ପରିବୃତ୍ତ ମାନେ ତାର ଗୋଟେ ବାହାରେ, ନା ଗୋଟେ ପଢ଼ିଥିଲେ ତା ଭିତରେ ଥିଲା, କିନ୍ତୁ ଗୋଟେ ପରିବୃତ୍ତ ମାନେ କ'ଣ ବାହାରେ, ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ 98 ବର୍ଗ ସେଣ୍ଟିମିଟର, ତାହେଲେ ଏ ସ୍କୋୟାର ହେଉଛି 98, ଏ କେତେ ହବ? ଆରେ ଏ ସ୍କୋୟାର ଯଦି 98 ତାହେଲେ ଏ କେତେ ହବ ନା, ଅଣ୍ଡର ରୁଟ୍ 98 ହବ, ବୁଝିଲା? ଯଦି ଏ ହେଲା ଅଣ୍ଡର ରୁଟ୍ 98, ଏଠାରେ ଦେଖିପାରୁଥିବ ଗୋଟେ ଜିନିଷ, ଭିତରଟା ମୁଁ କହିଦେଉଛି, ଗୋଟେ ବର୍ଗ ଚିତ୍ର ଦେଲା, ତାହେଲେ ଏଇ ବର୍ଗ ଚିତ୍ରରେ କ'ଣ ହେଇଛି, ଗୋଟେ ପରିବୃତ୍ତ ଅଛି ମାନେ ତା ବାହାରେ ଗୋଟେ ବୃତ୍ତଟେ ଅଛି, ବୁଝିଲା? ଗୋଟେ ବୃତ୍ତଟେ ଲାଗିକି ପୁରା ହେଲା, ବୃତ୍ତଟେ ଅଛି, ଯେଉଁ ବୃତ୍ତଟା ଅଛି ସେ ଆମକୁ ପଚାରିଲା ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ, ତା ମାନେ ଏଠୁ ଏଇ ଯାଙ୍କେ ଟଣା ହେବ, ଏଠୁ ଏଇ ଯାଙ୍କେ ଟଣା ହେବ, ବୁଝିଲ? ତାମାନେ ଏଇଟା ହେଲା କ'ଣ, ବର୍ଗଚିତ୍ରର କର୍ଣ୍ଣ ହେଇଗଲା, ତା ମାନେ ଆମର ବାହୁ କେତେ ବାହାରିଲା 98, ଅଣ୍ଡର ରୁଟ୍ 98, ତାହେଲେ ଇଏ ଅଣ୍ଡର ରୁଟ୍ 98, ଇଏ ବି ଅଣ୍ଡର ରୁଟ୍ 98, ଇଏ ବି ଅଣ୍ଡର ରୁଟ୍ 98, ବୁଝିଲା? 19 ମାନେ କେତେ ଲେଖିଲେ, ଏଇଟା 98 ଏବଂ ଇଏ ବି ଅଣ୍ଡର ରୁଟ୍ 98, ହା 98 ଲେଖିବାକୁ 19 ଲେଖୁଛି, ବୁଝିଲା କ'ଣ, ଏ ସବୁ 98 ଆଉ କ'ଣ, ଅଣ୍ଡର ରୁଟ୍ 98, ବୁଝିଲ? ଅଣ୍ଡର ରୁଟ୍ 98 ମାନେ କ'ଣ, 98ର ବର୍ଗମୂଳ, ଆରେ 19 କ'ଣ ଲେଖିଦେଉଛି ଦେଖ, 98 ବୁଝିଲା, ଏ ବି 98, ଏ ବି 98, ଏ ବି 98, ବୁଝିଲା? ତାହେଲେ 98 98 ଜଣାଗଲା, କର୍ଣ୍ଣଟା କେମିତି ବାହାରିବ, କର୍ଣ୍ଣ କେମିତି ବାହାରିବ, କର୍ଣ୍ଣଟା କେମିତି ବାହାରିବ ନା, ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ରୁଟ୍ ଓଭର, ତାମାନେ 98ର ଅଣ ରୁଟ୍ ପ୍ଲସ୍ 98ର ଅଣ ରୁଟ୍ର ସ୍କୋୟାର ସ୍କୋୟାରର ରୁଟ୍ ଓଭର, ତାହେଲେ 98ର ସ୍କୋୟାର କେତେ, ସେଇ 98 ହବ, ଯେଉଁ ଅଣ୍ଡର ରୁଟ୍ 98 ସ୍କୋୟାର 98 ହବ, ପ୍ଲସ୍ ଅଣ୍ଡର ରୁଟ୍ 2 98ର ସ୍କୋୟାର 98 ହବ ର ରୁଟ୍ ଓଭର, ତାହେଲେ 98 98 ମିଶିଲେ କେତେ ହବ, 8 8 16, 6 1 ନ 18 19, 196ର ଅଣ ରୁଟ୍, 196ଟା କାହାର ସ୍କୋୟାର, 14 ସ୍କୋୟାର, ଆରେ 196ଟା କାହାର ସ୍କୋୟାର, 14 ସ୍କୋୟାର, ତେଣୁ 14 ବାହାରିପିଲା ଆମର ଏଥିରେ କ'ଣ, ଯେଉଁ ଡି ବାହାରିପିଲା, ଡି ମାନେ କ'ଣ, ବ୍ୟାସ, ବ୍ୟାସ ବାହାରିପିଲା ଆମର 14, ଆରେ କର୍ଣ୍ଣଟା, କର୍ଣ୍ଣ ଇକ୍ୱାଲ୍ ଟୁ ବ୍ୟାସ ନୁହଁ କି, ବର୍ଗଚିତ୍ର କର୍ଣ୍ଣ ଇଜ୍ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ, ବୁଝିଲା? ବର୍ଗଚିତ୍ର କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ, ବ୍ୟାସଟା ବାହାରିଲା 14, ତାହେଲେ ଆମକୁ ପଚାରିଛି ବ୍ୟାସାର୍ଦ୍ଧ, ଆର କେତେ ବାହାରିବ, 14 ବାଇ 2 = 7, 7 କେଉଁଠି ଅଛି, ଅପସନ୍ ସି ରେ ଅଛି, ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।